ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ନେଇ ଟେଷ୍ଟ ଅଫ୍ କେନ୍ଦୁଝରକୁ। ଆପଣମାନେ ତ ଦେଖି ସାରିବେଣି ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ଏଇଟା ହେଉଛି ସବୁ ଓଡ଼ିଆମାନଙ୍କର ପ୍ରିୟ କ୍ଷୀରି ବା ପାଏସ। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ୟୁଜ୍ କରିଛି ଆଉ ସେ ଯେଉଁ ପ୍ରେସର୍ କୁକର୍ରେ କିଛି କାଜୁକୁ ମୁଁ ଭାଜି ନେଇଛି, ଯେହେତୁ ମୋ ପାଖରେ କିସମିସ୍ ନଥିଲା। କିସମିସ୍ ପକାଇଲେ ବି ବହୁତ ସୁନ୍ଦର ଲାଗିବ। ଆଉ ତାପରେ ଟିକେ ଚିନି ପକାଇକି ତାକୁ କଲର୍ କରି ନେଉଛି ଭଲ ଭାବରେ, ଯେମିତି କଲର୍ ହେଇଯିବ। ସମସ୍ତେ ଯେମିତି କ୍ୟାରାମେଲାଇଜ୍ କରନ୍ତି, କ୍ୟାରାମେଲାଇଜ୍ କରିନେବେ। ଆଉ ତାପରେ ଦେଖନ୍ତୁ ମୁଁ କେମିତି ଗୋଳଉଛି ତାକୁ। ପୁରା ଟିକେ ହାଲକାରେ ମୁଁ ତାକୁ ଭାଜୁଥିଲି, ଯେମିତି କଲର୍ ହେବ, ଯେମିତି ନ ପୋଡ଼ିଯିବ। ଆଉ ତାପରେ ତାକୁ ଯେଉଁ ମାନେ ଏଠି ଜିରାକା ସାମ୍ବା ରାଇସ୍ ମୁଁ ନେଇଛି, ଯେଉଁଟା ପୁରା ଯେଉଁ ଆମର ପିମ୍ପିଟେ ବାସ ଚାଉଳ କୁହନ୍ତି ଓଡ଼ିଆରେ, ତ ସେଇ ଚାଉଳ ନେଇଥିଲି ଗୋଟେ ମୁଠା ମୋ ମୁଠାରେ। ତ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି, ଟିକେ କଲର୍ ବଢ଼ିଆ ଆସିବ ସେଇଥିପାଇଁ। ଆଉ ତାପରେ ଏକୁ ଭାଜି ସାରିଲା ପରେ ମୁଁ ଚାଉଳ ଏଇଠି ଗୋଟେ ମୁଠା ନେଇଛି, ତ ସେଇ ହିସାବରେ ମୁଁ ଗୋଟେ ଯେଉଁ ଛୋଟ ଗ୍ଲାସ୍, ଚା ପିଆ ଗ୍ଲାସ୍, ସେଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ନେଇଛି ସେଇଠି, କେବଳ ଚାଉଳଟା ଟିକେ କୁକ୍ ହେବା ପାଇଁ ଆଉ ଯେମିତି ଷ୍ଟିକିନେସ୍ ହେଇକି ରହିବ। ଆଉ ତାପରେ ତାକୁ ମୁଁ ପ୍ରେସର୍ କୁକର୍ରେ ଭଲ ଭାବରେ ପ୍ରେସର୍ କୁକର୍ ସିଟି ଦେଇଦେବି। 2ଟା ସିଟି ଦେଇଦେଲେ ଠିକ୍ ହେଇଯିବ। ଆଉ ଯେମିତି ଢଙ୍କେଇକି ଆପଣ ସିଟି ଦେଇଦେବେ, ସିମ୍ରେ ଗୋଟେ ସିଟି ଦେବେ ଆଉ ଟିକେ ହାଇରେ, ଆଉ ପ୍ରଥମେ ହାଇରେ ଗୋଟେ ସିଟି ଦେଇଦେବେ, ତାପରେ ସିମ୍ରେ ଗୋଟେ ସିଟି ଦେଇଦେବେ। 2ଟା ସିଟି ଦେଇଦେଲେ ଠିକ୍ ହେଇଯିବ। ଆଉ ତାପରେ ସିଟି ହେଲା, ସେଇ ମଝିରେ ମୁଁ ତାକୁ କ'ଣ କରୁଛି ନା, ଆମର ଯେଉଁ ଗୁଜୁରାତି, ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା ଭିତରେ, ତ ସେଥିପାଇଁ ମୁଁ ଗୁଜୁରାତି ପାଞ୍ଚ ଛଅଟା ତାକୁ ନେଇକି ଭଲ ଭାବରେ କୁଟି ନେବି। କୁଟି ନେଇକି ତା ଭିତରେ ଯେମିତି ଏଇଟା ଲାଷ୍ଟରେ ଆମେ ପକାଇବା, କୁଟିକି ମୁଁ ରଖିଦେଉଛି। ତା ଭିତରେ ବି ଦେଖନ୍ତୁ ସିଟି ମୋର ଆସିଗଲାଣି। ଆଉ କୁଟିଲା ପରେ ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ପୁରା ଭଲ ଭାବରେ ମ୍ୟାସ୍ କରିନେବା। ସିଟି ବାହାରିଗଲା ପରେ ସେମିତି ଯେମିତି ଡଙ୍କି ବା ଚଟୁ, ଆପଣଙ୍କ ପାଖରେ ସ୍ପାଚୁଲା ଯାହା ବି ଅଛି, ତାକୁ ପୁରା ଆପଣ ସେଥିରେ ମ୍ୟାସ୍ କରିନେବେ। ଭଲ ଭାବରେ ମ୍ୟାସ୍ ହେଲା ପରେ ମୁଁ କ୍ଷୀର ପ୍ରଥମରୁ ଫୁଟେଇକି ରଖିଥିଲି, ତ ଫୁଟା କ୍ଷୀର ମୁଁ ସେଇଠି ଦେଇଦେଉଛି। ତା ମଲାଇଟା ବି ତା ଭିତରେ ଅଛି, ତା ସହିତ ମୁଁ ସବୁ କିଛି କ୍ଷୀର ଦେଇଦେଉଛି। ଏଇଠି ମୁଁ 1 ଲିଟର କ୍ଷୀର ନେଇଥିଲି ଗୋଟେ ମୁଠା ଚାଉଳ ପାଇଁ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ତ କମ୍ ବେଶୀ କରିପାରିବେ, ଗାଢ଼ା ବି କରିପାରିବେ। ତ ଏ ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ସେଇଠି ମୁଁ ନା ଗୋଟେ ଅମୁଲ ପାଉଡ଼ର ପକାଇବି, ଛୋଟ 10 ଟଙ୍କିଆ, 20 ଟଙ୍କିଆ ଯେଉଁ ଛୋଟ ଅମୁଲ ପାଉଡ଼ର ଆସୁଛି। ଆଉ ଟିକେ କ୍ରିମିନେସ୍ ଆସିବ, ଟିକେ ବହୁତ ସୁନ୍ଦର ଟେଷ୍ଟ ଆସିବ ବାହାଘର ଭୋଜି ଷ୍ଟାଇଲ୍ରେ। ତ ସେଇଥିପାଇଁ ଏଠି ଗୋଟେ ଅମୁଲ ପାଉଡ଼ରକୁ ଚିରିକି ଦେଇଦେବି। ଅମୁଲ ପାଉଡ଼ରକୁ ଦେଇଦେଇକି ସାଙ୍ଗେ ସାଙ୍ଗେ ଆପଣ ଫଟାଫଟ ଗୋଳେଇବେ। ନହେଲେ ଆପଣ ବି ଯଦି ପ୍ରଥମରୁ ପାଣିରେ ଗୋଳେଇକି ରଖିଥିବେ ବି, ସେମିତି ବି କରିପାରିବେ। ସେଇଟା ଆପଣଙ୍କ ଇଚ୍ଛା, କେମିତି କ'ଣ କରୁଛନ୍ତି। ତାକୁ ଭଲ ଭାବରେ ଫୁଟି ଆସିଲା ପରେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦୁଇ ତିନି ବଡ଼ ଡଙ୍କିରେ ଚିନି ଆପଣ ଦେଇଦେବେ। ଚିନି ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ସେ ପୁରା ଆଉ ଟିକେ ସ୍ମାସ୍ ହେବ। ବହୁତ ପତଳା ଦେଖାହେଉଛି, ଗାଢ଼ା ଦେଖାହେଉଛି। ଆଉ ସେ ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଆପଣ କ'ଣ କରିବେ, ଯେଉଁ ଆପଣ ଡ୍ରାଇ ଫ୍ରୁଟ୍ ଯାହା ବି କିଛି ରଖିଥିବେ, ସେଇଥିରେ ଟିକେ ଦେଇଦେବେ। ଟିକେ ସେଇଟା କ୍ରଞ୍ଚିନେସ୍ ନ ରହିବ, ମୋତେ ଟିକେ କ୍ରଞ୍ଚିନେସ୍ ରହିଲେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ପ୍ରଥମରୁ ଦେଇଦେଉଛି ଟିକେ, ଯେମିତି ସିଝିଯିବ, ଭଲ ଲାଗିବ ଖାଇବା ପାଇଁ। ଆଉ ତାପରେ ଯେମିତି ଟିକେ ଗାଢ଼ା ହେଇ ଆସିଲା, ତାପରେ ମୁଁ କ'ଣ କଲି ନା, ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଆମର ଯେଉଁ ମିଲ୍କ ମେଡ଼୍, ମିଠାଇ ମେଡ଼୍ ଯାହା ବି କିଛି ଆପଣଙ୍କ ପାଖରେ ଥିବ, ତ ସେଇଟା ଦେଇଦେବେ। ଦେଇଦେଇକି ରଖିନେବେ କିଛି ସମୟ। ଟିକେ ଥଣ୍ଡା ହେଇଗଲା ପରେ ଚିଲ୍ ଚିଲ୍ ଆପଣ ସର୍ଭ କରିବେ, ଯେଉଁ ଗରମ ଗରମ, ନହେଲେ ଚିଲ୍ ଚିଲ୍, ଆପଣଙ୍କୁ ଯେମିତି ବି ପସନ୍ଦ।